ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ମୋ ଷ୍ଟାଇଲରେ ଆଳୁଚପ। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କିଛି କଞ୍ଚା ଆଳୁକୁ ଲୁଣ ପାଣି ଦେଇ ସିଝେଇ ପକେଇ ଦେଇଛି। ସିଝେଇ ଦେଇଛି। ତାପରେ ନେଇଛି ଦୁଇଟି ପିଆଜ ଏବଂ ରସୁଣ କୋଲା କିଛି ଛଡ଼େଇ ନେଇଛି। ତାପରେ ହଳଦୀ ନେଇଛି। ତାପରେ ନେଇଛି କଞ୍ଚା ଲଙ୍କା, ଅଳ୍ପ କିଛି ଲଙ୍କା ଗୁଣ୍ଡ ଏବଂ କସୁରୀ ମେଥି ଏବଂ ଲୁଣ ଏବଂ ବେସନ ଏବଂ ପାଣି କିଛି ନେଇଛି ଏବଂ ଜୁଆଣି ମଧ୍ୟ ପକାଇବେ, ପରେ ତାକୁ କହିବି। ଦେଖନ୍ତୁ, ଏକୁ ସବୁ କାଟି ପ୍ରସ୍ତୁତ କରିନେବା। ପିଆଜ ଗୁଡ଼ିକୁ ପ୍ରଥମେ କାଟି ନେବା। ତାପରେ ପିଆଜ, ରସୁଣକୁ, ରସୁଣ ଲଙ୍କାକୁ ଆପଣ ଛେଚି ଦେବେ। ରସୁଣ ଲଙ୍କା ଗୁଡ଼ିକୁ ଚୁନ ଚୁନ କରି କାଟିକି, ଦୁଇ ପ୍ରକାର ପିଆଜ ମୁଁ କାଟିଛି। ଗୋଟେ ଲମ୍ବାଳିଆ ଟିକେ କାଟିଥିଲି, ଆଉ କିଛି ଛୋଟ ଛୋଟ କାଟିଥିଲି। ତାପରେ ଦେଖନ୍ତୁ, କଡ଼େଇରେ ଅଳ୍ପ କିଛି ତେଲ ପକାଇ ବାଦାମ କିଛି ଭାଜିଲି। ବାଦାମ କିଛି ଏପଟ ସେପଟ କରି ତାକୁ ଟିକେ ଭାଜିଦେଲି। ବେଶୀ କଳା କରିବେନି, ଅଳ୍ପ ଟିକେ ଭାଜିବେ। ଅଳ୍ପ ଟିକେ ଭାଜିବେ, ତାକୁ ଓହ୍ଲେଇ ନେବେ। ତାକୁ ଓହ୍ଲେଇ ନେଇକି ପୁଣି କଡ଼େଇରେ କିଛି ତେଲ, ଆଉ ଟିକେ ତେଲ ପକାଇଛି। ସେଥିରେ ଟିକେ ସୋରିଷ ଆଉ ଜିରା ମଧ୍ୟ ପକାଇଛି। ପକାଇଲା ପରେ ପିଆଜ ପକାଇବେ। ପିଆଜ ପକାଇବେ। ପିଆଜ ପକାଇ ଟିକେ ଭାଜିବେ। ଟିକେ ମୁଁ ଲୁଣ ହଳଦୀ ମଧ୍ୟ ପକାଇଛି ସେଥିରେ। ଅଳ୍ପ ଟିକେ, ବେଶୀ ନାଲି କରିବେନି, ଅଳ୍ପ ଭାଜିବେ। ସିମ୍ ଟିକେ କରିଦେଲି, ବେଶୀ ତାତି ଯାଉଥିଲା କଡ଼େଇଟା। ତା ଦେହରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ତାକୁ ଛେଚିକି ପକାଇଛି। ଏ ଦେଖନ୍ତୁ, ଅଦା ପକାଇଲି, ଛେଚିକି ପକାଇଛି। ତାପରେ ତାକୁ ଏପଟ ସେପଟ ପୁଣି କରିନେବେ। କରିନେଇକି ତା ଦେହରେ ଟିକେ ମୁଁ ହାଇ କଲି ଫ୍ଲେମ୍ଟାକୁ। ତା ଦେହରେ ଟିକେ ଲୁଣ ପକାଇଲି। ଲୁଣ ଅଳ୍ପ, ଟିକେ ହଳଦୀ ପକାଇଛି। ଲୁଣ ପକାଇଲେ ଟିକେ ପିଆଜଟା ନରମ ହେଇଯିବ। ଟିକେ ଲଙ୍କା ଗୁଣ୍ଡ ମଧ୍ୟ ପକାଇଛି। ହଳଦୀ ଟିକେ ପକାଇଲି। ସିଝା ଆଳୁରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଯାହା ପକାଇବା କଥା ପକାଇକି ତାକୁ ଚକଟି ନେଇଛି। ତାକୁ ଚକଟି ନେଇ ସେଥିରେ ପକାଇ ଦେଇଛି। ପକାଇକି ଏପଟ ସେପଟ କରିନେଲି, ଭାଜି ନେଲି ଟିକେ ଭଲରେ ଭଲରେ ଭାଜି ନେଲି। କସୁରୀ ମେଥି ଟିକେ ପକାଇଲି, ଅଳ୍ପ ଟିକେ, ବେଶୀ ପକାଇବେନି, ପିତା ଲାଗିବ। ଅଳ୍ପ ପକାଇଛି। ତାପରେ ବାଦାମ ପକାଇ ଦେଇଛି। ପକାଇକି ଏପଟ ସେପଟ ପକାଇ ନେଇଛି, କରିନେଇଛି। କରିନେଇକି ତାକୁ ଓହ୍ଲେଇଲି। ତାକୁ ଓହ୍ଲେଇଲି। ବେସନରେ ଟିକେ ଲୁଣ ପକାଇଲେ, ଲୁଣ ଟିକେ, ଇଏ ଲଙ୍କା ଗୁଣ୍ଡ ଟିକେ ପକାଇବେ, ହଳଦୀ ଟିକେ ପକାଇବେ କଲର୍ ପାଇଁକି। ସେଥିରେ ଜୁଆଣି ଟିକେ ଦଳିକି ପକାଇ ଦେଇଛି ହାତରେ। ତାପରେ ଇଏ ହେଲା ବେକିଂ ପାଉଡ଼ର। ବେକିଂ ପାଉଡ଼ର ଟିକେ ପକାଇଲି। ତାପରେ ତାକୁ ଗୋଳା ଗୋଳି କରିଦେବେ। ଅଳ୍ପ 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 ପାଣି ଦେବେ, ବେଶୀ ପାଣି ଦେବେନି। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, କାହିଁକିନା ବେଟରଟା ଟିକେ ଥିକ୍ ରହିବ, ତା'ର କୋଟିଂ ଦରକାର ହେଉଛି ନା। ବେଶୀ ପତଳା କରିବେନି। ଦେଖନ୍ତୁ, ବେଶୀ ପତଳା କରିବେନି ବେଟରଟା। ଏମିତି କରିକି ରଖିନେବେ। ତାପରେ ଏ ଗୁଳା ଗୁଡ଼ିକ ଥଣ୍ଡା ହେଇଗଲା ପରେ, ଆଳୁ ମସଲା ଥଣ୍ଡା ହେଲା ପରେ ତାକୁ ଗୁଳା କରିଛି। ମୋର ବି ପୁରା ଥଣ୍ଡା ହେଇନଥିଲା। ମୋର ଟିକେ ସେଗୁଡ଼ାକ କରିନେଲି ଜଲ୍ଦି, ମୁଁ ଟିକେ କାମ ଥିଲା ବୋଲି ଶୀଘ୍ର କରିନେଉଛି। ତା ଦେହରେ କରିନେବି। କରିକି ଏମିତି ଗୁଳା ଗୁଡ଼ା ପ୍ରସ୍ତୁତ କରିନେଇଛି। ଗୋଲ ଗୋଲ, ମୁଁ ଗୋଲ ଆଳୁଚପ କରୁଛି। ଗୋଲ ଗୁଡ଼ିକ କରିନେଇଛି। ତାକୁ ବେଟରରେ ବୁଡ଼େଇକି କରେଇରେ ତେଲ ପକାଇବା ଦେଇଦେବେ। କରେଇରେ ତେଲ ଦେଇକି ଦେଖୁଛି ତେଲଟା ଗରମ ହେଇଛି କି ନାହିଁ। ବେଶୀ ତେଲ ମୁଁ ଦେଇନି। ଗୋଟିଏ ଗୋଟିଏ କରି ବୁଡ଼େଇକି ଛାଣିବେ। ତେଲ ବେଶୀ ଦେଲେ ତେଲଟା କୁ କେତେ ଥର ପୋଡ଼ିଲେ ତେଲଟା ବିଷାକ୍ତ ହେଇଯାଏ। ସେଥିପାଇଁ ମୁଁ ଅଳ୍ପ ତେଲରେ ଛାଣିବା ପାଇଁ ଚେଷ୍ଟା କରିଛି। ଏହିପରି ଗୋଟିଏ ଗୋଟିଏ କରି ପକାଉଛି। ପକାଇକି ତାକୁ ଓଲଟେଇବେ। ଏବେ ତାକୁ ଓଲଟେଇବି। ଓଲଟେଇଲି। ଓଲଟେଇକି ତାକୁ ବେଶୀ ଭାଜିବା ତ ଦରକାର ନାହିଁ ଏଥିରେ। ତାପରେ ବାହାର କରିବି ତାକୁ। ଆଉ ପ୍ରାୟ ହେଇଗଲାଣି, ଆଳୁଚପଟି ମୋର ପ୍ରାୟ ହେଇଗଲାଣି। ଦେଖନ୍ତୁ, ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ହେଇଥିବେ ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ମୋ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ଏପରି କି କ'ଣ ମୁଁ କରୁଛି ସେଥିରେ ସବୁକିଛି ଜିନିଷ ଆପଣ ସବସ୍କ୍ରାଇବ୍ କଲେ ଜାଣିପାରିବେ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣ ମଧ୍ୟ ନୂଆ ନୂଆ ଜିନିଷ ବନେଉଥିଲେ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଆଳୁଚପ ଗୁଡ଼ିକ ଛାଣି ଦେଉଛି ବର୍ତ୍ତମାନ। ହେଇ ଦେଖନ୍ତୁ, ହେଇଗଲା ମୋ ଆଳୁଚପ ଗୁଡ଼ିକ। ଦେଖନ୍ତୁ, ଗରମ ଅଛି, ମୁଁ ଭାଙ୍ଗିକି ଗୋଟେ ଆପଣଙ୍କୁ ଦେଖାଉଛି।